ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ଜ୍ୟାମିତି ବେସିକ୍ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ଆମେ ଆଜି ସମଘନ ବିଷୟରେ ଜାଣିବା। ସମଘନ ଗୋଟେ ଚିତ୍ର କରାହେଇଛି, ଦେଖ। ଆର ସମସ୍ତ ଧାର ପରସ୍ପର ସମାନ, ଯେଉଁ ଘନ ବସ୍ତ୍ର ସମସ୍ତ ଧାର ପରସ୍ପର ସମାନ ଓ ଏହାର ଛଅଟି ତଳ ଆଠଟି ଶୀର୍ଷ ବାରଟି ଧାର ଥାଏ, ତାହାକୁ ସମଘନ କୁହାଯାଏ। ଯଥା ଲୁଡ଼ୁ ଗୋଟେ କ୍ୟାରମ୍ ବୋର୍ଡ ଆଉ ଷ୍ଟୁଲର ଉପରଟା ଖାଲି ବର୍ଗକ୍ଷେତ୍ର ହବ, କିନ୍ତୁ ଟୋଟାଲଟା ଏମିତି ସବୁ ଘନବସ୍ତୁ ମାନେ ଓଜନିଆ ଥିବ, ତାର ଦୈର୍ଘ୍ୟ ପ୍ରସ୍ତ ଉଚ୍ଚତା ଥିବ ଏବଂ ସମସ୍ତ ଧାର ସମାନ ଥିବ। ଯେମିତି ଆୟତ ଘନ ଦେଖେଇଲି, ସେମିତି ସମଘନ ଆୟତ ଘନ ବିପରୀତ ଧାର ସମାନ, ତାର ସମସ୍ତ ଧାର ସମାନ। ଆଉ ମନେ ରଖିଥିବା, ସମଘନର ଯେଉଁ ଛଅଟା ତଳ ଅଛି, ସେ ଛଅଟା ତଳ ଛଅଟା ବର୍ଗକ୍ଷେତ୍ର।